ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଂସ୍କୃତି ଭବନ ସଭାଗୃହରେ ଅନୁଷ୍ଠିତ ହୋଇଛି। ପ୍ରଥମେ ଜିଲ୍ଲାପାଳ କୋଭିଡ 19ର ପରିଚାଳନା ଉପରେ ସାଂସଦ ଓ ବିଧାୟକମାନଙ୍କ ଅବଗତି ନିମନ୍ତେ ବିସ୍ତୃତ ବିବରଣୀ ଉପରେ ଆଲୋଚନା କରିଥିଲେ। ପରେ ଆଗାମୀ ବର୍ଷା ଋତୁରେ ସମ୍ଭାବ୍ୟ ବନ୍ୟା ସମୟରେ ରିଲିଫ ଓ ଉଦ୍ଧାର କାର୍ଯ୍ୟର ସୁପରିଚାଳନା ନିମନ୍ତେ ଭଦ୍ରକ ଜିଲ୍ଲାକୁ 11ଟି ଜୋନରେ ବିଭକ୍ତ କରି ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ପାଣିପାଗ ବିଭାଗ ରାଜ୍ୟରେ ଭଲ ବର୍ଷା ହେବା ଆକଳନ କରିଥିବାରୁ ସମ୍ଭାବ୍ୟ ବନ୍ୟା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ଆହ୍ୱାନ କରିଛନ୍ତି। ଏହି ଆଲୋଚନାରେ ଅସ୍ଥାୟୀ ବେତାର କେନ୍ଦ୍ର ପ୍ରତିଷ୍ଠା, ସରକାରୀ ଯନ୍ତ୍ର ଚାଳିତ ଡଙ୍ଗା, ଦେଶୀ ଡଙ୍ଗା, ଓଡ୍ରାଫ ଟିମ୍ର ମୁତୟନ, ରିଲିଫର ସୁଷମ ବଣ୍ଟନ, ବର୍ଷା ପରିମାପକ ଯନ୍ତ୍ରର ସୁପରିଚାଳନା, ବିଭିନ୍ନ ସ୍ଥାନରେ ଦୁର୍ବଳ ନଦୀବନ୍ଧର ମରାମତି, ଭଦ୍ରକ ସହରାଞ୍ଚଳରେ ବନ୍ୟା ଜଳର ନିଷ୍କାସନ, ଜିଲ୍ଲାର ଅଗମ୍ୟ ସ୍ଥାନରେ ବର୍ଷା ପୂର୍ବରୁ ରିଲିଫ ଦ୍ରବ୍ୟ, କିରୋସିନ, ଚୁଡ଼ା, ଚାଉଳ, ଗୁଡ଼, ଗୋଖାଦ୍ୟ ମହଜୁଦ ରଖିବା, ବନ୍ୟା କିମ୍ବା ମରୁଡ଼ି ହେଲେ କୃଷି ବିଭାଗ ପରବର୍ତ୍ତୀ ପରିସ୍ଥିତିରେ ଚାଷ ସୁପରିଚାଳନା ପାଇଁ ବିହନ ଓ ସାର ଗଚ୍ଛିତ ରଖିବା, ବନ୍ୟା ସମୟରେ ବନ୍ୟାକ୍ଲିଷ୍ଟଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା, ପଶୁ ସମ୍ପଦର ସୁରକ୍ଷା, ଚିକିତ୍ସା ଓ ଖାଦ୍ୟ ପ୍ରସ୍ତୁତ ରଖିବା ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଗତକାଲି ତଥା ଜୁନ 1 ଠାରୁ ଆରମ୍ଭ ହୋଇ ନଭେମ୍ବର 30 ପର୍ଯ୍ୟନ୍ତ ତିନୋଟି ଅସ୍ଥାୟୀ ବେତାର କେନ୍ଦ୍ର ଆଖୁଆପଦା ଜଳସେଚନ କାର୍ଯ୍ୟାଳୟ, ଧୂସୁରୀ ଗାନ୍ଧୀଘାଟ ଜଳସେଚନ କାର୍ଯ୍ୟାଳୟ ଏବଂ ତିହିଡ଼ି ଶ୍ୟାମସୁନ୍ଦରପୁର ବାତ୍ୟା ଆଶ୍ରୟସ୍ଥଳୀଠାରେ କାର୍ଯ୍ୟ କରିବ ବୋଲି ସୂଚନା ଦିଆଯାଇଛି। ଏହା ବ୍ୟତୀତ ବିଭିନ୍ନ ତହସିଲ ଅଞ୍ଚଳରେ ମୋଟ 32ଟି ଡଙ୍ଗା ରହିଥିବା ବେଳେ ସେଥିମଧ୍ୟରୁ 31ଟି ସଚଳ ଓ ଗୋଟିଏ ଅଚଳ ରହିଛି। ଏହାକୁ ଚଳାଇବା ପାଇଁ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ନିଯୁକ୍ତି ନିମନ୍ତେ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ ଥିବା 104ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରେ ରେଡକ୍ରସ ରହିଥିବା ବେଳେ 84ଟି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନ ଅଧୀନରେ ରହିଛି। ଏହି 84ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଆସନ୍ତା 10 ତାରିଖ ସୁଦ୍ଧା ମରାମତି କରାଯିବା ନିମନ୍ତେ ସମସ୍ତ ବିଡିଓଙ୍କୁ ଏସ୍ଆରସିସିଙ୍କ ଅନୁମୋଦନ କ୍ରମେ 4 କୋଟି 4 କୋଟି 27 ଲକ୍ଷ 83 ହଜାର ଟଙ୍କା ପ୍ରଦାନ କରାଯାଇଛି। ତେବେ ଏହି 84ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ 20ଟିର ମରାମତି ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ବାକି 64ଟିର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ବୋଲି ସୂଚନା ଦିଆଯାଇଛି। ଏହି ବୈଠକରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଧାମନଗର ବିଧାୟକ ବିଷ୍ଣୁ ସେଠୀ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର, ରାଜସ୍ୱ ଅରୁଣ କୁମାର ମହାପାତ୍ର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ, ଉପଜିଲ୍ଲାପାଳ ପୀତାମ୍ବର ସାମଲଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।